ଆଜି ଆମ ନିଆଳି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। ଆମ ଅଞ୍ଚଳର ଜଣେ ଲୋକପ୍ରିୟ ସରଳ ସ୍ୱାଭିମାନ ବ୍ୟକ୍ତି ଶ୍ରୀଯୁକ୍ତ ଆର୍ତ ମଲ୍ଲିକ ମହାଶୟଙ୍କର ଆଜି ଅକାଳ ବିୟୋଗ ଘଟିଛି। ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ମୋର ସେ ରାଜନୀତିର ସହଯୋଗ ଥିଲେ, ପାରିବାରିକ ବନ୍ଧୁ ଥିଲେ ଏବଂ କଂଗ୍ରେସ ରାଜନୀତି ସମୟରେ ବହୁ ବର୍ଷ ଧରି ଆମେ ଏକାଠି କାମ କରିଛୁ। ତାଙ୍କର ଅକାଳ ବିୟୋଗରେ ଆଜି ସମସ୍ତ ଅଞ୍ଚଳବାସୀ ଦୁଃଖିତ, ମର୍ମାହତ। ତାଙ୍କର ସରଳତା, ସଚ୍ଚୋଟତା ଏବଂ ସ୍ୱାଭିମାନ ପାଇଁ ଶ୍ରୀଯୁକ୍ତ ଆର୍ତ ମଲ୍ଲିକ ସବୁଦିନ ପାଇଁ ନିଆଳିବାସୀଙ୍କ ହୃଦୟରେ ଅମର ରହିବେ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଏଭଳି ଏକ ଦୁଃଖଦ ସମୟରେ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ସେ ଯେଉଁଠି ଥାଆନ୍ତୁ ତାଙ୍କର ଆତ୍ମା ଶାନ୍ତି ଲାଭ କରୁ।